ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my mini vlog. ଆଜି ଥିଲା ସଣ୍ଡେ। ତ ସଣ୍ଡେ ହେଲା ମାନେ ମୋ ମନ ଭାରି ଖୁସି। ମୁଁ ପୁରା ଗୋଟେ ସପ୍ତାହକୁ ଅପେକ୍ଷା କରିଥାଏ ୱିକେଣ୍ଡ କେବେ ହେବ, କାହିଁକି ନା ସବୁବେଳେ ହଜବେଣ୍ଡ ଟିଫିନ୍, ଲଞ୍ଚ ବକ୍ସ ବନେଇକି ଦେଲେ ଆଉ କିଛି ସ୍ପେଶାଲ ଜିନିଷ ବନେଇ ହିଁ ହୁଏନି। ସେଥିପାଇଁ ମୁଁ ଅପେକ୍ଷା କରିଥାଏ କେଉଁଦିନ ସଣ୍ଡେ ହେବ ଆଉ ମୁଁ କିଛି ସ୍ପେଶାଲ ବନେଇକି ମୋ ହଜବେଣ୍ଡକୁ ଖୁଆଇବି। ତ ଆଜି ସେଇଦିନ ଆସିଗଲା। ତ ହଜବେଣ୍ଡକୁ କହିଲି, "ଏଇ ଯାଅ, ଟିକେ ଚିକେନ୍ ନେଇକି ଆସିବ, ଆଜି ଟିକେ ବିରିୟାନୀ କରିବାକୁ ଭାରି ଇଚ୍ଛା ହେଉଛି।" ହଜବେଣ୍ଡ କହିଲେ, "ଠିକ୍ ଅଛି, ତୁମେ ସବୁ ଜିନିଷ ରେଡ଼ି କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।" ମୋ ମନ ଭାରି ଖୁସି ହେଇଗଲା। ମୁଁ ଆଉ ଡେରି ନକରି ଚାଲିଗଲି ପ୍ରିପାରେସନ୍ କରିବା ପାଇଁ। ତ ମୋ ପ୍ରିପାରେସନ୍ ସରିବା ପୂର୍ବରୁ ହଜବେଣ୍ଡ ଆଣିକି ମୋ ହାତରେ ଚିକେନକୁ ଧରେଇଦେଲେ। ତାପରେ ମୁଁ ଆଉ କ'ଣ କରିବି? ଚିକେନକୁ ମ୍ୟାରିନେସନ୍ କରିଦେଲି। ସବୁ ପାଉଡ଼ର ମସଲା, ଦହି, ଛାଣିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଏମିତି ସବୁ ଦେଇକି ମ୍ୟାରିନେସନ୍ କରିକି ରଖିଦେଲି। ତାପରେ ଭାତ ପାଣି ବସେଇଦେଲି। ତା ଭିତରେ ପାଣି ଫୁଟିଗଲା, ପକାଇଦେଲି ଗୁଆ ଘିଅ, ତେଜପତ୍ର, ପୁଦିନା ପତ୍ର, ସବୁ ପ୍ରକାର ଗୋଟା ମସଲା। ତ ପାଣି ଫୁଟିଗଲା ପରେ ପକାଇଦେଲି ଚାଉଳ। ତ ଏପଟେ ରାଇସ୍ କୁକ୍ ହେବା ଭିତରେ ମୁଁ ପଳେଇ ଆସିଲି ଚିକେନକୁ କଷିବା ପାଇଁ। ଚିକେନକୁ ତ ମ୍ୟାରିନେସନ୍ କରିକି ରଖିଥିଲି। କଡ଼େଇରେ ଖାଲି ତେଲ ଆଉ କିଛି ଗୋଟା ମସଲା, ତେଜପତ୍ର, ଜିରା, ଟମାଟୋ ଏଇତିକ ଦେଇକି, ତାପରେ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ଦେଇକି ଭଲ ଭାବରେ କଷି ଚାଲିଲି, କଷି ଚାଲିଲି, କଷି ଚାଲିଲି, ଏପର୍ଯ୍ୟନ୍ତ ଚିକେନ ଉପରକୁ ତେଲ ନ ଉଠିଛି। ତ ଚିକେନ୍ କଷିବା ଭିତରେ ଏପଟେ 70% ରାଇସ୍ କୁକ୍ ହେଇଯାଇଥିଲା। ତ ରାଇସ୍କୁ କାଢ଼ିଦେଲି। ଏପଟେ ଚିକେନ୍ ବି ମୋର ରେଡ଼ି ହେଇଗଲା। ତାପରେ ଗୋଟେ ବଡ଼ ପଟ୍ରେ ତଳେ ଟିକେ ଗୁଆ ଘିଅ ଲଗେଇକି ତାପରେ ରାଇସ୍କୁ ଦେଇଦେଲି, ଚିକେନ୍କୁ ଦେଇଦେଲି, ତାପରେ ଭାଜିକି ଛାଣିକି ରଖିଥିବା ପିଆଜକୁ ଦେଇଦେଲି। ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ବିରିୟାନୀ ମସଲା, ସବୁ ପ୍ରକାରର ପାଉଡ଼ର ମସଲା ଯାହା ଯେମିତି ଦେବା କଥା ଦେଇକି ତାକୁ ପୁରା ଦମରେ ବସେଇ। ତ ଚିକେନ୍ ଦମରେ ବସିଥିବା ସମୟରେ ଏତେ ସୁନ୍ଦର ବାସ୍ନା ଆସିଲା ଯେ ମୋ ଝିଅର ଭୋକ ଆଉ ଅସମାଳ। ସେ ପୁରା ମୋତେ ରଡ଼ି ଛାଡ଼ିଲାଣି, "ମାମା, ମୋତେ ଭୋକ ହେଲାଣି, ଶୀଘ୍ର ଖାଇବା ପାଇଁ ଦିଅ।" ମୁଁ ତାକୁ ଖାଲି କହୁଛି, "ମାମା, ଆଉ ଟିକେ ରୁହ, ବାସ୍ ଆଉ ଟିକେ ରୁହ।" ସେ ଜମା ବି ମୋ କଥା ଶୁଣୁନି। "ମାମା, ମୋତେ ଜୋରରେ ଭୋକ ହେଲାଣି, ମୋତେ ଖାଇବା ପାଇଁ ଦିଅ।" ତ ତା ଭିତରେ ମୋର ବିରିୟାନୀ ହେଇଗଲା ପୁରା ରେଡ଼ି। ବଢ଼ିଆ ଭାବରେ ଗୋଟେ ସର୍ଭ କରିଦେଲି। ମୋ ଭଣଜା ଭାଣିଜୀ ଆଉ ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ମୋ ଝିଅ ବସି ପଡ଼ିଲୁ ବିରିୟାନୀକୁ ଏନ୍ଜୟ କରିବା ପାଇଁ। ସତରେ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଏକଥା ମୁଁ କହୁନି, ମୋ ଭଣଜା ଭାଣିଜୀ, ମୋ ହଜବେଣ୍ଡ ଆଉ ମୋ ଝିଅ କହୁଥିଲେ, "ସତରେ ଆଜି ବିରିୟାନୀଟା ବହୁତ ଟେଷ୍ଟି ହେଇଛି।" ତ ବିରିୟାନୀଟିକୁ ଖାଇକି ଆମେ ଏନ୍ଜୟ କଲୁ। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, bye bye, thanks for watching.